ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୁଃଖର ବିଷୟ କହିବା ପାଇଁ ଯାଉଛି, ଆପଣ ନିହାତି ଶୁଣିବେ। ମାନେ ଆମ ମକର ଦିନ ଭାଇଲୁ ବୁଲିବା ପାଇଁ କୁମ୍ଭକ୍ଷେତ୍ର, ମାନେ ନୀଳଗିରି ସାଗରକୁ କୁମ୍ଭକ୍ଷେତ୍ର ବୁଲିବା ପାଇଁ ଗଲୁ। ଗଲୁ ମେଳା ବୁଲିଲୁ, ସବୁ କଲୁ, ମେଳା ବହୁତ ଜିନିଷ ଦେଖିଲୁ। ମେଳାରୁ ଆସିଲା ବେଳକୁ ଛୁଆମାନେ କହିଲେ ବେଲୁନ ନେବା ବାପା। ମୁଁ ଠିକ୍ ଅଛି ବେଲୁନ ନେବା ଦେଇକି ମୁଁ ବେଲୁନ ମେଳା ପାଖକୁ ଗଲି। ମାନେ 10-15 ବେଲୁନ ମେଳା ଠିଆ ହେଇଥାନ୍ତି। ଜଣେ ଲୋକ ଭଲ ବେପାର ହେଉନଥାଏ, ମୁଁ ତାହାରି ପାଖକୁ ଗଲି। ମୁଁ ଦେଖିଲି ମାନେ ସିଏ ବେଲୁନ ବାଲା ତା ପାଖକୁ ଛୁଆ ଠିଆ ହେଇଥା ପୁଅଟେ। ମୁଁ ମଉସା ଦୁଇଟା ବେଲୁନ ଦିଅ ଦେଇକି ମଉସା ତାଙ୍କ ବେଲୁନ ଫୁଙ୍କୁଥାନ୍ତି। ଦେଇକି ଫୁଙ୍କିଲା ଭିତରେ ତା ପାଖରୁ ଛୋଟିଆ ଛୁଆ ଠିଆ ହେଇଥାଏ। ମୁଁ କହିଲି ଛୁଆ ତ ନାଁ କିସ? ନା ସେ କହିଲା ଚିଣ୍ଟୁ। ତୁ କିସ କରୁଛୁ ବାପା ଏଠି? କହିଲା ମୁଁ ସନ୍ଧ୍ୟାବେଳକୁ ସାର୍ଟ ନେଇଯିବି ବାପା ହାତର, ମୋ ସାର୍ଟ ନାହିଁ। ମାନେ ତ ଦୁଃଖ ଲାଗୁଥାଏ। ତଥାପି ମୁଁ ବେଲୁନ ବାପା ଠିଆ ହେଇଥାଏ, ସେ ଫୁଙ୍କୁଥାଏ। ଦେଇକି ମୁଁ ଛୁଆକୁ କାଢ଼ିକି 200 ଟଙ୍କା ଦେଲି। ମୋ ଛୁଆ ତୁ ସନ୍ଧ୍ୟାବେଳକୁ ସାର୍ଟଟା କିଣି ନେଇକି ଯିବୁ। ତାପରେ ବେଲୁନ ନେଇକି ମୁଁ ଆସିଲି। ଆଉ ମୁଁ ଆସିଲା ଭିତରେ ଛୁଆକୁ ଅନଉଥାଏ। ସେ ଏତେ ଖୁସି ହେଇଗଲା, ମାନେ 200 ଟଙ୍କା ପାଇକି। ମାନେ ସେ ଖୁସିଟା ମୋର ମାନେ ନ କହିଲେ ନ ସରେ, ଏତେ ଖୁସି ସିଏ। ଭାବୁଥାଏ ମାନେ ଲାଇଫ୍ର ମାନେ ଏଇଟା ପ୍ରକୃତରେ ଖୁସି। ମାନେ ଟଙ୍କା ପଇସା କିଛି ନୁହେଁ, ଖୁସି ପ୍ରକୃତରେ ଏଇଟା। ଦେଖି ମୁଁ ଆସିଲା ବେଳେ ମିସେସ୍ କହୁଥାଏ, ଦେଖ ଆମେ ମକର ମେଳା ବୁଲିଲେ, ଦଶହରା ବୁଲୁଛେ, ଏତିକି ପର୍ବପର୍ବାଣି ଆମେ ଯଦି ବୁଲୁଛେ, ବେଲୁନ ବଲା କିସ, ପୁଚକା ବଲା କିସ, ଚାଟ୍ ବଲା କିସ, ଯେତିକି ବେପାରୀ ଲୋକ ତାଙ୍କର ଖୁସି ନାହିଁ। ତାଙ୍କର ଏଇଟା ହେଉଛି ଖୁସି। ମାନେ ତା ନା ମକର ଅଛି, ନା ରଜ ଅଛି, ନା ଦୁର୍ଗା ପୂଜା ଅଛି, ନା ଭସାଣି କିଛି ନାହିଁ। ସେ ଆସିବେ ବେପାର କରି ସମସ୍ତ ଘରକୁ ଯିବେ। ମାନେ ଦୁଃଖରେ କହିବା ମାନେ ଦେଖ ବେଲୁନ ବଲା ଏତେ ଦୁଃଖ। ମୁଁ ତାକୁ ଦେଖିଲି, ତା ଛୁଆଟା ସାର୍ଟ ପାଇଁ ସକାଳକୁ ଆସି ଠିଆ ହେଇଛି। ମାନେ 12ଟା-1ଟା ପର୍ଯ୍ୟନ୍ତ ସାର୍ଟ ସଂଯୋଗ କିଣିକି ନେଇଯିବ। ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣ ଟିକେ ସେୟାର କରିବେ, ଆଉ ମିଠା କମେଣ୍ଟରେ ଜଣାଇବେ। ମୁଁ ରଖିଲି। ଜୟ ଜଗନ୍ନାଥ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ଜୟ ଜଗନ୍ନାଥ।